ସସ୍ମିତ ପାତ୍ର ପାର୍ଲାମେଣ୍ଟରେ ଯେଉଁ ଆଦିବାସୀଙ୍କର କଥା, ଆଦିବାସୀଙ୍କର ଭାଷା ହଉ ମୁଣ୍ଡାରି ହଉ ଭୂମିଜ ହଉ ଆଉ କିଛି ତାକୁ 8th Schedule ଇନକ୍ଲୁଡ଼୍ କରିବା ପାଇଁ ଯେଉଁ କହୁଛନ୍ତି, ଆଉ 169 କମ୍ୟୁନିଟିକୁ ଏସ୍ଟିରେ ଲିଷ୍ଟରେ ସାମିଲ କରିବା ପାଇଁ କହୁଛନ୍ତି, ଇଏ ଗୋଟେ ତାଙ୍କର ଭୟଭୀତ, ଇଏ ଆଉ ଆଦିବାସୀଙ୍କ ପାଇଁ କୁମ୍ଭୀର କାନ୍ଦଣ। ଏମାନେ ଯଦି ଆଦିବାସୀଙ୍କର ପ୍ରକୃତିର ହିତ କଥା ଯଦି ଏମାନେ ଚିନ୍ତା କରିଥାନ୍ତେ, ତ ଆଜି ତାଙ୍କର ସରକାର, BJD ସରକାର ଓଡ଼ିଶାରେ ଆଦିବାସୀଙ୍କର ଜମିକୁ ଅଣ ଆଦିବାସୀଙ୍କୁ ବିକ୍ରି କରିବା, ଆଦିବାସୀଙ୍କୁ ସର୍ବନାଶ କରିବା, ଏ ଯୋଜନା କେବେ କ୍ୟାବିନେଟ୍ ନିଷ୍ପତ୍ତି ନେଇଥାନ୍ତା? ଆଜି କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଥିଲେ, ଆକୁ ଚାରିଆଡ଼େ ବିରୋଧ ହୋଇଛି, ଆଜି ତାକୁ ସେମାନେ ବାଧ୍ୟ ହୋଇ ତାକୁ ସ୍ଥଗିତ ରଖିଛନ୍ତି। ତ ଏଥିରେ ଗୋଟିଏ ପ୍ରକାର ସେମାନେ ଭୟଭୀତ ଅଛନ୍ତି, ଆଦିବାସୀ ଭୋଟକୁ ଆଗାମୀ ଦିନରେ, ଆଗାମୀ ନିର୍ବାଚନରେ କେମିତି ତାଙ୍କ ଆଡ଼କୁ ନେବେ, ସେଥିପାଇଁ ସେମାନେ ପ୍ରୟାସ କରୁଛନ୍ତି। ଆଉ ବି ଭୟଭୀତ ଅଛନ୍ତି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ। ଆଜି ଭାରତୀୟ ଜନତା ପାର୍ଟିର ବିଫଳ ବିଜୟ ହୋଇଛି, ଏଥିରେ ଆଦିବାସୀ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେଇଛନ୍ତି। ତ ସେଥିପାଇଁ ସେମାନେ ଭୟଭୀତ ହୋଇ ଏ କଥାକୁ ଉପସ୍ଥାନ କରୁଛନ୍ତି, ଏ ସରକାର ହେଉଛି ଆଦିବାସୀ ବିରୋଧୀ ସରକାର, ଏ ସରକାର କେବେ ବି ଆଦିବାସୀମାନଙ୍କର ଚିନ୍ତା କରିନାହିଁ। ଯଦି ଆଦିବାସୀଙ୍କ ପାଇଁ ଭଲ ଚିନ୍ତା ଯଦି ଏ ସରକାର କରିଥାନ୍ତା, TSC ହେଉଛି ଆଦିବାସୀମାନଙ୍କର ମୁଖ୍ୟ ଅନୁଷ୍ଠାନ, TSC ମାଧ୍ୟମରେ ସବୁକିଛି ଆଦିବାସୀଙ୍କର ବିକାଶର କଥା ଚିନ୍ତା କରାଯାଏ, କିନ୍ତୁ ଆଦିବାସୀ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ TSC ଯେଉଁ ବର୍ଷକୁ 2 ଥର ମିଟିଂ, ସେଇଟା 5 ବର୍ଷକୁ ଥରେ କାହିଁକି ହେଉଛି? ଯଦି ଏମାନେ ଆଦିବାସୀଙ୍କର ପ୍ରକୃତି ହିତ ଚାହିଁଥାନ୍ତେ, ବର୍ଷକୁ 2 ଥର ମିଟିଂ କରିଥାନ୍ତେ, ମୁଖ୍ୟମନ୍ତ୍ରୀ ନିଜେ ଚେୟାରମ୍ୟାନ୍ ଅଛନ୍ତି, ଆଉ ଯଦି ଆଦିବାସୀଙ୍କ ପ୍ରକୃତ ହିତ ଚାହିଁଥାନ୍ତେ, ତ ଆଜି ପେସା ଆକ୍ଟକୁ ଓଡ଼ିଶାରେ ଲାଗୁ କରିଥାନ୍ତେ। କେବଳ ଏ ଆଦିବାସୀଙ୍କ ପାଇଁ କହିବା ପାର୍ଲାମେଣ୍ଟରେ ମାତ୍ର କୁମ୍ଭୀର କାନ୍ଦଣା, ଆଦିବାସୀଙ୍କ ପାଇଁ କେବେ ଚିନ୍ତା କରିନାହାନ୍ତି, ଏମାନେ କରିବେ ନାହିଁ, ତାଙ୍କର ପ୍ରୟାସ ବୃଥା। ଏମାନେ କେବଳ ଆଦିବାସୀଙ୍କର ଭୋଟ ଲାଳସାରେ ଭୟଭୀତ ହୋଇ ଏଭଳି କଥା ସେମାନେ ଉପସ୍ଥାପନ କରୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।